ଭଞ୍ଜସେନା ସମର୍ଥିତ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ହେଲେ ବାଜୁନ ହାସଦା। ଆଜି 24/3/2000 ଜିଲ୍ଲାର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନାର ପ୍ରତିଷ୍ଠାତା ଶ୍ରୀଯୁକ୍ତ କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନରେ ଜିଲ୍ଲା ତମାମ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ମୟୂରଭଞ୍ଜର ସ୍ୱାର୍ଥ ପାଇଁ ଏବଂ ମୟୂରଭଞ୍ଜର ବିକାଶ ପାଇଁ ଭଞ୍ଜସେନା ସିଧାସଳଖ ଅଂଶଗ୍ରହଣ କରିବ ଏବଂ ଭଞ୍ଜସେନାର ଆଦିବାସୀ ଶାଖା ସଭାପତି ବାଜୁନ ହାସଦାଙ୍କୁ ସର୍ବସମ୍ମତିକ୍ରମେ ଲୋକସଭା ପ୍ରାର୍ଥୀ ଭାବେ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଲୋକସଭା ପ୍ରାର୍ଥୀ ଭାବେ ବାଜୁନ ହାସଦାଙ୍କୁ ନାମ ଘୋଷଣା କରିବା ସହ ଆଗାମୀ ଦିନରେ ଭଞ୍ଜସେନା ଉଭୟ କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କ ଦ୍ୱାରା ମୟୂରଭଞ୍ଜ ପ୍ରତି ହୋଇ ଆସୁଥିବା ବୈମୈତ୍ରିକ ମନୋଭାବ ବାବଦରେ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନୀ ସଭା କାର୍ଯ୍ୟ କରି ଲୋକଙ୍କ ପାଖକୁ ପହଞ୍ଚାଇବ ବୋଲି ସେ ମତ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଭଞ୍ଜସେନା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ, ଉପାଧ୍ୟକ୍ଷ ନିମାଇଁ ତ୍ରିପାଠୀ, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ବାମନଘାଟି ଉପଖଣ୍ଡ ସଂଯୋଜକ ଅଞ୍ଜନ ବରାଳ, ଜିଲ୍ଲା ଓବିସି ଶାଖା ସଭାପତି ରାକେଶ ବେହେରା, ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜୁନ ହାସଦା, ଜିଲ୍ଲା ସୋସିଆଲ ମିଡ଼ିଆ ମୁଖ୍ୟ ସନ୍ତୋଷ ଗିରି, ଜିଲ୍ଲା ମହିଳା ସଭାନେତ୍ରୀ କନିକା ବୋଷ, ଜିଲ୍ଲା ଯୁବ ଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ର, ଜିଲ୍ଲା ଉପସଭାପତି ରାକେଶ ମହାନ୍ତି, ଇଞ୍ଜିନିୟର ରମଜାନ ବେଗ, ଜିଲ୍ଲା ଆଦିବାସୀ ଶାଖା କାର୍ଯ୍ୟକାରୀ ସଭାପତି ଗୋବିନ୍ଦ ମୁର୍ମୁ, ବାରିପଦା ଉପଖଣ୍ଡ ସଂଯୋଜକ ପରିତୋଷ ବାରିକ ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାରିପଦାରୁ ଦେବସ୍ମୀ ଚୌଧୁରୀଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।